କିଛି ନାହିଁ, କିନ୍ତୁ ମୁଁ ଆଜି ମୋର ଗୁରୁଙ୍କର ପଦତଳେ ପ୍ରଣାମ ଜଣାଇ ଗୁରୁଙ୍କର କିଛି କଥା ଉପରେ ଗୋଟେ କବିତା ଟିକେ ଲେଖିଛି ଯେ ମୁଁ ଗୋଟେ ପାଠ କରୁଛି, ତୁମେ ପିଲାମାନେ ଶୁଣ, ତାକୁ ଧୈର୍ଯ୍ୟର ସହିତ ଟିକେ ଶୁଣ ଓ ବୋଧେ ତମ ଜୀବନରେ ତୁମେ ତାକୁ ପ୍ରତିଫଳିତ କରିପାରିବ। ତୁମମାନଙ୍କର ଇଚ୍ଛା ଥିବ ଆମେ ବି ଦିନେ ଗୁରୁ ହବୁ, ତେଣୁ ଜଣେ ଶିକ୍ଷକ ହବା ପାଇଁ କ'ଣ ଆବଶ୍ୟକତା ରହିଛି ତା ଉପରେ ମୁଁ ଗୋଟେ ପଦ ଲେଖିଛି, ପିଲାମାନେ ଶୁଣ। ମୋ କବିତାର ଆଜିର ଶୀର୍ଷକଟି ହେଉଛି ଶିକ୍ଷକ ଯଦି ମୁଁ ହୋଇବି। ଶିକ୍ଷକ ହେବାକୁ ଇଚ୍ଛା ଅଛି ମୋର, ଶିକ୍ଷକଟିଏ ମୁଁ ହୋଇବି। ସର୍ବପ୍ରଥମରେ ପାଠ ପଢ଼ି ମୋର ଯୋଗ୍ୟତା ଅର୍ଜନ କରିବି। ପାଠ ସହ ପୁଣି ନୈତିକତା ଶିକ୍ଷା ଗ୍ରହଣ କରିବା ଜରୁରୀ। ବୁଦ୍ଧି ବିବେକ ଜ୍ଞାନ କୌଶଳ ପ୍ରୟୋଗ କରିବା ଶୈଳୀ। ସବୁଠୁ ପ୍ରଥମେ ସ୍ନେହ ଶ୍ରଦ୍ଧା କ୍ଷମା ଦୟା ଓ ସହନଶୀଳତା। ମାନବତା ପୁଣି ତିତିକ୍ଷା ଗୁଣଟି ହୃଦୟ ଭିତରେ ରଖିଥା। ଅଧ୍ୟାପନା ନୁହେଁ ସହଜ ସରଳ, ପ୍ରତିଟି ମାନବେ ସମ୍ଭବ। ଶିଶୁ କିଶୋର ଯୁବକ ସମାଜ ଶିକ୍ଷକଠୁ ଆଶା ରଖିବ। ଅଧ୍ୟାପନା ଆଗୁ ଅଧ୍ୟୟନରତ ହୋଇଥିବ ଯେଉଁ ଶିକ୍ଷକ, ଗୁରୁମ କୁହନ୍ତି ସେହି ବ୍ୟକ୍ତି ହୁଏ ଉତ୍ତମ ଜ୍ଞାନର ରକ୍ଷକ। ପୃଥିବୀ ସମ୍ପର୍କ ଜ୍ଞାନ ମୋର ଥିବ, ଭାରତ ସମ୍ପର୍କ ଜ୍ଞାନ, ଦେଶ ବିଦେଶର ସଠିକ ଖବର ରଖିବି ମୁଁ ଦେଇ ଧ୍ୟାନ। ମହାକାଶ କଥା ଜାଣିଥିବି ମୁହିଁ, ଧରିତ୍ରୀ ମାର କଥା ପ୍ରୟାସ କରିବି ହରିବା ପାଇଁକି ଭାରତ ମାତାର ବ୍ୟଥା। ନିଜ ଧର୍ମ ରକ୍ଷା କରି ରଖିଥିବି ମୁହିଁ ମୋ ଜାତିର ଟେକ। ଶିଖାଇବି ଯଦି ଛାତ୍ରଗଣେ ହୋଇ ଉତ୍ତମ ଶିକ୍ଷକ। ଶିଖାଇବି ପୁଣି ମୋର ଛାତ୍ରଗଣେ ସ୍ୱଧର୍ମରେ ମୃତ୍ୟୁ ଶ୍ରେୟ। ପରଧର୍ମ ପରା ଲେଖିଛନ୍ତି ବିହି ପରିଣତି ଭୟାବହ। ପିତା ମାତା ଆଉ ଗୁରୁ ଗୁରୁଜନେ ସମ୍ମାନଟି ଥିବ ହୃଦୟରେ, ତେବେ ମୁଁ ଶିଖାଇ ପାରିବି ଜ୍ଞାନରେ ସୁସ୍ଥ ଅଧ୍ୟାପକ ହରାଏ। ପ୍ରଭୁ ପାଦ ତଳେ କରିବି ମିନତି, ଆଶା ମୋର ହେଉ ପୂରଣ। ଅଧ୍ୟୟନ ଅଧ୍ୟାପନେ କରୁଥିବି ସୁସ୍ଥ ସମାଜର ଗଠନ। ନିରନ୍ତର ମୁହିଁ ନିଜକୁ ତ ନିଜେ ଶିଷ୍ୟ ବୋଲି ଭାବୁଥିବି, ଏବେ ଯାଇ ମୁହିଁ ଉତ୍ତମ ଶିକ୍ଷକ ଭାବେ ପଦବାଚ୍ୟ ହେବି। ଏବେ ଯାଇ ମୁହିଁ ଉତ୍ତମ ଶିକ୍ଷକ ଭାବେ ପଦବାଚ୍ୟ ହେବି। ପିଲାମାନେ ଏଥିରେ ଯାହା ଯାହା ରହିଲା, ପ୍ରକୃତରେ ଗୋଟେ ଶିକ୍ଷକ ହବା ପାଇଁ ଆମକୁ ଆବଶ୍ୟକ। ଆମେ ଶିକ୍ଷକ ମାନେ, ଆମେ ତମ ଗୁରୁମାନେ ଅବଶ୍ୟ ସେଇ ପଦବାଚ୍ୟ ହେଇପାରିଛୁ କି ନାହିଁ ତୁମେ କହିବ, ସମାଜ କହିବ। ଆମେ ନିଜେ କାହିଁକି ନା ଆମେ ସବୁବେଳେ ନିଜେ କିଛି ଶିଖିବାର ପ୍ରୟାସ ରଖିଛୁ। ସେ ପର୍ଯ୍ୟନ୍ତ ଆମେ ଶିକ୍ଷକ ପାଖରୁ ହେଇପାରିବୁନି ଯେପର୍ଯ୍ୟନ୍ତ ଆମେ ଶିଖିବା ଛାଡ଼ିଦେବୁ। ତେଣୁ ଆଜିର ଏଇ ଦିବସରେ ତୁମମାନଙ୍କୁ ମୋର ଏତିକି ଆଶୀର୍ବାଦ, ଏତିକି କର୍ତ୍ତବ୍ୟ। ଧନ୍ୟବାଦ।